ମମ୍ମି ଲୋ, ଶୁଣେ, ତୁ ଯଦି ଚାରିଥର ଫୋନ୍ କଲା ପରେ ହେଲେ ମୁଁ ରିସିଭ୍ କରୁନି, ତା ଅର୍ଥ ମୁଁ କେଉଁଠି ନା କେଉଁଠି ଟିକେ ବିଜି ଅଛି। ତୁ ଜାଣିଛୁ ମୁଁ ଭାକୁଟାଟା, ମୁଁ କିଛି କାମ କରୁନି। ମୁଁ ହେଲେ ଜାଣିଛି ତୁ 22 ବର୍ଷ ହେଲାଣି ମୋତେ ଖାଇବାକୁ ପିଇବାକୁ ଦେଇକି ରଖିଛୁ ବୋଲିରି ମୁଁ ବଞ୍ଚିକି ଅଛି, ନହେଲେ ନଥାନ୍ତି। ତୋ ପାଇଁକା ପରିବା ଆଣିବାକୁ ଯାଇଛି, ଆଇଲା ବେଳକୁ କିଛି ସମୟ ଲାଗିପାରେ। ବାରମ୍ବାର ଫୋନ୍ କରିକିରି କିଛି ଲାଭ ନାହିଁ। ଯେତିକି ସମୟ ଲାଗିବା କଥା ସେତିକି ସମୟ ଲାଗିବ, ହେଲା? ଆଉ ଗୋଟେ କଥା, ତୁ ଯେଉଁ କାମ ଯାହା କରୁନୁ, ସବୁ ଜାଗାରେ ଆଗକୁ ବାହାରିକିରି ପଳିଆ ଇଆଡ଼ା, ସେଇଟା କିଛି ଠିକ୍ କାମ ନାହିଁ। ଏବେ 2 ଦିନ ତଳେ ମୋର ଗୋଟେ ମେଟ୍ ରେଡ଼ି ହେଇଗଲା ଗୋଟେ ପିଲାଟା ସାଙ୍ଗରେ। ମୁଁ ଆଇକିରି ଟିକେ ଟେନସନ୍ରେ ଥିଲି। ମୋତେ I ପଚାରିକିରି ଜାଣିଦେଲୁ, ବୁଝାବୁଝି କରି, ରାଣ ଶପଥ କରିକିରି ମୋର ଗୋଟେ ପିଲାଟା ସାଙ୍ଗରେ ମାଡ଼ଗୋଳ ହେଇଯାଇଛି ବୋଲି ମୋତେ ବୋଲିଛି କି କାଇଁ ମୋ ଧରି ଯାଦି ତା ପାଖକୁ, କ'ଣଟା କରିଦେଉ ଦେଖିଆ। ଏଲୋ ମା, ମୋ ଗାଁର ଯିଏ ବଡ଼ ଭାଇନା, ତା ନାଁ ଶୁଣି ତାର ପଛ ଫାଟିଗଲା। ତୁ କ'ଣ ତାକୁ କରିଦେଲୁ ଲୋ? ସେତେବେଳେ ସେ ପିଲାଟା ଆମ ଘରକୁ I କବାଟ ବାଡ଼େଇଲା ଗୋଟେ ଦଶ ବାରକୁ ଧରିକିରି। ମୋର ସର୍ଟ ହେଇଗଲା। ମୋ ମା ଯାଇ ଗେଡ଼ା ଖୋଲୁଛି, ତାକୁ ପଚାରୁଛି କି କ'ଣ ହେଲା ରେ? ସେ ବୋଲଛି, ମାଉସୀ, ତମ ପୁଅ ସାଙ୍ଗରେ ମିଶିବାକୁ ଆଇଛି। ମୁଁ ତାକୁ, ମୋ ମା ବୋଲଛି କି ମାଉସୀ ଡାକୁଛୁ କାହିଁ, ତାକୁ ବାଡ଼ଉ ପରା, କାହିଁକି ବାଡ଼ାତି ମୋ ପୁଅ ପରାରେ ତୁ। ସିଏ ଏବେ ମୋ ମାଆର ଧରମ ପୁଅ। ସିଏ ଏବେ ସକାଳର କିରାନ ଜିନିଷ, ତାପରେ କ୍ଷୀର ପୁଡ଼ା ଆଣିକିରି ହେଲେ ହେଲେ ଘରେ ଯୋଗେଇକି ଯାଉଛି। ମୋ ମା ତାକୁ ପୁଅ କରିସାରିଲାଣି। ଆଉ ଗୋଟେ କଥା କହିବି ବୋଲେ ତ ମୁଁ ତମ ଆଗରେ ମୁହଁ ଟେକିକି ଚାଲିପାରିବିନି। ଆଉ ମୁଁ ପୁରୀରୁ ବ୍ରହ୍ମପୁର ଆଉଥିଲି, ସେ ଯେଉଁ କ'ଣ ସେଟା ଯେ ଟ୍ରେନ୍ର ଗେଟ୍ ପାଖରେ ଠିଆ ହେଇଥିଲି, ମୋତେ ଚପଲରେ ବାଡ଼େଇକି ଆଣି ସିଟ୍ରେ ବସେଇଲା। ମୁଁ ମୁଣ୍ଡ ଉପରକୁ ଟେକିକିରି ଅନେଇ ପାରିଲିନି। ପୁରୀରୁ ବ୍ରହ୍ମପୁର ମୁଁ ଇନ୍ଦିଆ ଗାଇଛି। ଆଇଲା ପରେ ବ୍ରହ୍ମପୁର ମୁଁ ମାଆକୁ ପଚାରିଲି, କ'ଣ ପାଇଁ ବାଡ଼େଇଲୁ? ଲୋକ ଦେଖିଲେ କ'ଣ ଭାବିବେ? ବେଲେ ବୋଲଛି, ତୋତେ ନ ବାଡ଼େଇଥାନ୍ତି ବୋଲେ 2350 ଟଙ୍କା ଖର୍ଚ୍ଚ ହେତା। ମୁଁ କହିଲି କି 2350 ଟଙ୍କା କ'ଣ ଖର୍ଚ୍ଚ ହେତା? ବୋଲଛି, ଇଆଡ଼େ ସିଆଡ଼େ ଖାଇଥାନ୍ତୁ। ମୁଁ କହିଲି, 2350 ଟଙ୍କାର ଖାଇଦେଇତି। ସେ କହିଲେ, ନାଇଁ, 50 ଟଙ୍କାର ଖାଇଥାନ୍ତୁ। ମୁଁ କହିଲି, ଆଉ 2100, ଆଉ 2300 ଟଙ୍କା କ'ଣ ଖର୍ଚ୍ଚ ହେତା? ବୋଲେ ମୋତେ ବୋଲଛି କି ଆଉ 2000 ଟଙ୍କା ମେଡ଼ିସିନ୍। ମୁଁ କହିଲି, ଆଉ 300 କ'ଣ? ବୋଲେ ବୋଲଛି, ମୋତେ ଡାକ୍ତର ଫିଜ୍ 300। ବୋଲେ ଭାବ, ଭାବୁଛ ନା କିନ୍ଦିଆର ମୁଣ୍ଡ ତାର? ମୁଁ ମୋ ମାଆର ପେଟରେ 9 ମାସ ରହିଲି ସିନା, ମୋ ମାଆ ମୋ ପେଟର ଅବସ୍ଥା କିଛି ଜାଣୁନି। ମୁଁ କୁଆଡ଼େ ଗୋଟେ ପଦାକୁ ଯାଇକି ଆଇଛି। ପଦାକୁ ଯାଇକି ଆଇଛି ବେଲେ କ'ଣ ହେଲେ ଖାଇଛି। ମୁଁ ଯଦି ମୋ ମାଆକୁ କହିବି, ମାମିଲୋ, ମୁଁ ଆଜି 5000 ଟଙ୍କାର ଖାଇଛି ବୋଲେ ହେଲେ ସେ ବିଶ୍ୱାସ ନାହିଁ। ସେ ମୋତେ କହିବ, ରୁଟି ଦୁଇଟା ଖା। ମୁଁ ମନା କରି ତାପରେ ବୋଇଲି, ହଁ, କାହିଁ ଖାଉ, ମୁଣ୍ଡୁ ହାତ ପାଇଲାଣି, ବଡ଼ ଲୋକ କହିଲୁ, ତୁ ବାଧ୍ୟ ହୋଇକିରି ଖାଇବୁ। ଖାଇଲା ପରେ ଯେଉଁ ପ୍ରକାର ପରିସ୍ଥିତି ହେଇଥିବ, ପେଟ ଡେଡ଼ ହେଇଯାଇଥିବ, ତୁ ଉଠି ପାରୁନୁ, ସିଏ ତୋର ଅଇଁଠା ପ୍ଲେଟ୍ ବାସନ ଧରିଯିବ, ମାଜିବ, 22 ପ୍ରକାରର କଥା କହିବ, ତୋ କାନ ମାଜି ହେଇଯିବ। ଏ ଯେଉଁ ଚାରିଟା ଇଭେଣ୍ଟ କହିଲି ନା, ଏ ଚାରିଟା ଇଭେଣ୍ଟ ପଛରେ ଗୋଟେ ଗୋଟେ ରିଜନ୍ ଅଛି। ମୋ ମା ଯେତେବେଳେ ମୋତେ 22 ଥର ଫୋନ୍ କରୁଛି ନା, ସିଏ ଭାବୁଛି ମୋ ପିଲାଟା ଯେମିତି ଯାଇଛି ସେମିତି ପଳେଇ ଆସୁ। ସିଏ ତା ମୁଣ୍ଡ ଖର୍ଚ୍ଚ କରୁଛି। It means she think like a Brahmin. ମୋର ଯେତେବେଳେ ଅସୁବିଧା ହେଲା ବୋଲିକିରି ମୋ ମା ଗୋଟେ ବାହାରର ପିଲା, ଯାହାକୁ ସେ ଜାଣିନି ଚିହ୍ନିନି, ତା ଆଗରେ ଯାଇକି ଠିଆ ହେଇଗଲା। It means she behave like ସେ କ୍ଷତ୍ରିୟ। ମୁଁ ଖାଇବି, ଅନନେସେସରି ପେଟ ଖରାପ ହେବ, ପଇସା ଖର୍ଚ୍ଚ ହେବ, ତ ସେଥିପାଇଁ ବୋଲିକି ମୋତେ ବାଡ଼େଇକି ଆଣିକିରି ବସେଇଲା। It means she behave like a Vaishya, means a business women. ଆଉ ମୁଁ ଖାଇଲି, ମୋ ଅଇଁଠା ବାସନ ଧରିକି ଗଲା। It means she behave like a Shudra. ମୋ ମା ଭିତରେ ମୁଁ ଚାରିଟା ଯାକ ଜାତି ଦେଖିପାରିଲି। In Bhagavatam, Krishna is saying that ଚତୁର୍ବର୍ଣ୍ଣ ମୟା ସୃଷ୍ଟ୍ୟା ଗୁଣା କର୍ମ ବିଭାଜକ। It means କି ଚାରିଟା ଯାହା ବର୍ଣ୍ଣ ମୋର ସୃଷ୍ଟି, ଆଉ ଗୁଣ ଆଉ କର୍ମ ମଣିଷର ଧର୍ମ ଜାତିକୁ ଡିଭାଇଡ଼ କରେ। ମୋ ମା ପ୍ରୁଭ୍ କରିଦେଲା କି ସି is a lady ଯାହା ପାଖରେ ଚାରିଟା ଯାକ କାପାସିଟି ଅଛି। So hence proved that a mother is a living God. So happy Mother's Day to each and every woman who is a mother or who is going to be a mother. Happy Mother's Day.